ଗୋଟେ ଖୁସିର କଥା ଯେ ଗ୍ରାମାଞ୍ଚଳରେ ଏଭଳି ଗୋଟେ ନ୍ୟାସନାଲ ଲେଭେଲ ଭଲିବଲ ଟୁର୍ଣ୍ଣାମେଣ୍ଟ ପିଲାମାନେ କରିଛନ୍ତି ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘ ରାମଚନ୍ଦ୍ରପୁର। ବହୁତ ବଡ଼ ଖୁସିର କଥା। ବହୁତ 6ଟା 7ଟା ନ୍ୟାସନାଲ ଲେଭେଲରେ ଟିମ୍ ଆସିକି ରାମଚନ୍ଦ୍ରପୁର ଭଳି ଗ୍ରାମାଞ୍ଚଳରେ ଖେଳିବା ଆମ ପାଇଁ ଗୋଟେ ଗୌରବର ବିଷୟ। ତେଣୁ ଆଜି କ୍ଲବର ସଭାପତି ସମ୍ପାଦକ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ବହୁତ ଧନ୍ୟବାଦ ଦେଉଛି। 3 ଦିନ ଧରିକି ଚାଲିଲେଣି। ବହୁତ ପ୍ରବଳ ଏଥିରେ ଖର୍ଚ୍ଚ ବି ତାଙ୍କର ଅଛି। ଖେଳାଳିମାନଙ୍କୁ ପଇସା ଦେବା ଅନ୍ୟାନ୍ୟ ଖର୍ଚ୍ଚ ଖର୍ଚ୍ଚ ଖିଆ ପିଆ ବହୁତ ଖର୍ଚ୍ଚ। ଏତେ ଖର୍ଚ୍ଚ ନିଜ ହାତରୁ ଚଳେଇକି ଗୋଟେ ଯୁବକ ସଂଘ ଏଇ ଖେଳ କରିବା କମ୍ କଥା ନୁହେଁ। ଆମ ଅଞ୍ଚଳରେ ଫୁଟବଲ ଖେଳ ଚାଲିଛି, କ୍ରିକେଟ ଚାଲିଛି। ଭଲିର ଆଦର ଥିଲେ ବି ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇପାରୁନି। ଉଚ୍ଚମାନର ଖେଳ ଦେଖିବାର ସୁଯୋଗ କେଉଁଠି ନାହିଁ। କିଛି ଜାଗାରେ ହେଉଛି କିନ୍ତୁ ଏଇଟା ସର୍ବଶ୍ରେଷ୍ଠ। ମୁଁ ତେଣୁ ସେ ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ତା ବାହାରେ ମାନ୍ୟବର ଶକ୍ତିମନ୍ତ୍ରୀ ବି ଆମ ମାଟିକି ଆଜି ଆସିଛନ୍ତି। ପିଲାମାନଙ୍କ ନିମନ୍ତ୍ରଣ ରକ୍ଷା କରିଛନ୍ତି। ବହୁତ ବଡ଼ କଥା ଗୋଟେ ହେଇଛି। କାହାକୁ ମୁଁ ମନା କରୁଥିଲି ଡାକନ୍ତୁନି, ସମସ୍ତେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି। ଯାହା ହଉ ସବୁ କାର୍ଯ୍ୟକୁ ଆଡ଼େଇକିରି ସେ ଆଜି ଆମ ମାଟିକି ଆସିଛନ୍ତି। ଖେଳକୁ ଶୁଭ ଉଦ୍ଘାଟନ କରିଛନ୍ତି। ତେଣୁ ତାକୁ ମଧ୍ୟ ଧନ୍ୟବାଦ ମୁଁ ଦେଉଛି। ଆମର ଏଇଟା ଦ୍ୱିତୀୟ ବାର୍ଷିକ ନ୍ୟାସନାଲ ଭଲିବଲ ଟୁର୍ଣ୍ଣାମେଣ୍ଟ। ଆଜି ଆମର ତାର ଶେଷ ଉଦ୍ଯାପନ ଦିବସ। ଆଜି ଏହି ଖେଳକୁ ଉତ୍ସାହିତ କରିବା ପାଇଁ ଆମ ଗ୍ରହଣରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ତଥା ଆମ ପ୍ରିୟ ବିଧାୟକ ବଳିନାରାୟଣ ପାତ୍ର ଉପସ୍ଥିତ ଅଛନ୍ତି। ଆଜି ଖେଳ ଯେଉଁ 4ଟି ଟିମ୍ ଅଛି, ବହୁତ ବଡ଼ ବଡ଼ ଟିମ୍, ନାଲି ଟିମ୍, ଖେଳ ବହୁତ ରୋମାଞ୍ଚକର ହେଉଛି। ଦର୍ଶକ ପୁରା ଭର୍ତ୍ତି ହେଉଛି। ଆଉ ଆମେ ଆଶା କରୁଛୁ ଖେଳ ବହୁତ ଭଲ ହେବ। ନାଇଁ, ମୁଁ ଅତ୍ୟନ୍ତ ଖୁସି କି ରାମେଶ୍ୱର କ୍ଲବ ଆନୁକୂଲ୍ୟରେ ଯେଉଁ ଜାତୀୟ ଇଣ୍ଟର ଷ୍ଟେଟ୍ ଆପଣଙ୍କର ଭଲିବଲ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରୁଛନ୍ତି। ମୁଁ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ମୋ ତରଫରୁ ପ୍ରଥମ ଧନ୍ୟବାଦ ଓ କୃତଜ୍ଞତା ଜଣାଇବି କି ଆଜି ଓଡ଼ିଶାରେ ଆମେ ଏଭଳି କାର୍ଯ୍ୟକ୍ରମ କରିପାରୁଛୁ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଚିନ୍ତାଧାରା ଅଛି କ୍ରୀଡ଼ାକୁ ଗ୍ରାମାଞ୍ଚଳ ମଧ୍ୟ ନେଇ ଯିବା ପାଇଁ, ଏଇଟା ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କୁ ପ୍ରେରଣା ଦେବ ଏବଂ ଯୁବକୁ ମଧ୍ୟ ଉତ୍ସାହିତ କରିବ। ସଦାବେଳେ ସ୍ପୋର୍ଟସ ଗୋଟେ ଜୀବନର ସବୁଠୁ ବଡ଼ ଗୋଟେ ଡିସିପ୍ଲିନ୍। ଆଉ ଏ ଗୋଟିଏ ମଞ୍ଚ ଯାହାଦ୍ୱାରା କି ସମସ୍ତେ ମଧ୍ୟ ଆସି ଭାଗ ନେଇପାରିବେ ଏବଂ ଗୋଟେ ଭଲ ପରିବେଶ ମଧ୍ୟ ସୃଷ୍ଟି କରେ। ଏବଂ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ଏଭଳି ଯୁବକମାନଙ୍କୁ ସେ ପ୍ରେରଣା ଦେଉଛନ୍ତି ଏବଂ ତାଙ୍କ ନେତୃତ୍ୱରେ ତାଙ୍କ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରାଇପାରୁଛନ୍ତି। ଅଞ୍ଚଳବାସୀ ବା ଜିଲ୍ଲା ପାଇଁ ବହୁତ ଭଲ ହେବ।